रिडायरेक्शन ओ पाइप्स उपरे स्पोकन ट्यूटोरियल को स्वागत। मु उबुंटू 10.04 व्यवहार करूछि। लिनक्स ऑपरेटिंग सिस्टम ओ कमांड गुड़िक उपरे आपणकर मौलिक धारणा अछि बोली मु भाबुछि। आपण जदि आग्रही तेबे एहा निम्न वेबसाइट रे अन्य एक स्पोकन ट्यूटोरियल रे उपलब्ध अछि। लिनक्स केस सेंसिटिव बोली मध्ये मन रखंतु। उल्लेख करा न जायथिबा पर्यंत एही ट्यूटोरियल रे व्यवहृत समस्त कमांड लोअर केस रे रहिबो। लिनक्स रे आमे अधिकांश काम एक टर्मिनल माध्यमरे करिथाउ। एक कमांड एक्जीक्यूट करबाकू हेले आमे साधारणतः कीबोर्ड माध्यमरे टाइप करू। मने करंतु आमे तारीख ओ समय खोजिबा। आमे कीबोर्ड रे डेट टाइप करी एंटर दाबू। आमे साधारणतः कीबोर्ड माध्यमरे इनपुट देउ। सेही भଳି आमे देखुचे आम कमांड रो आउटपुट मध्ये टर्मिनल विंडो रे देखा जाय। मने करंतु आमे किछि कमांड एक्जीक्यूट करिबा समय रे किछि एरर हैला। उदाहरण स्वरूप आमे कैट स्पेस ए टाइप करी एंटर दाबिबा। एबे ए नामरे कोनोसी फाइल नाही एभଳି कहुथिबार एक एरर मेसेज देखा जाय। एबे एही एरर टी टर्मिनल विंडो रे मध्ये आसे। एही परी आमे टर्मिनल रे एरर रिपोर्टिंग मध्ये देखु। इनपुटिंग, आउटपुटिंग ओ एरर रिपोर्टिंग हेउछि कमांड संबंधित तीनोटी स्वतंत्र एक्शन। रिडायरेक्शन विषय रे पढिबा पूର୍ବरु आमे दुईटी मुख्य कन्सेप्ट विषय रे जानिबा उचित। ताहा हेउछि स्ट्रीम ओ फाइल डिस्क्रिप्टर। लिनक्स शेल बाश भଳି अटे जहा इनपुट ग्रहण करी कैरेक्टर गुडीकर स्ट्रीम बा सीक्वेंस रूपरे आउटपुट पठाए। ताहा पूर्वरु ओ परे थिबा समस्त कैरेक्टर स्वतंत्र अटे। आईओ टेक्निक व्यवहार करी स्ट्रीम्स एक्सेस हुए। कैरेक्टर गुडीकर प्रकृत स्ट्रीम फाइल कीबोर्ड विंडो इत्यादि आसीछि किंबा एथिको जायछि कि नाही ताहा कोनोसी प्रभाव पकाएनी। लिनक्स रे एक प्रोसेस रो प्रत्येक खोला फाइल एक पूर्ण संख्या सहित जडित थाए। एही सांख्यिक मूल्य गुडीक फाइल डिस्क्रिप्टर भाबरे जणा जाय। लिनक्स शेल गुडीक तीनोटी स्टैंडर्ड आईओ स्ट्रीम व्यवहार करे। सेथि मध्यरु प्रत्येकटी उत्तम भाबरे जणाशुना फाइल डिस्क्रिप्टर सहित जडित थाए। स्टैंडर्ड इन हेउछि स्टैंडर्ड इनपुट स्ट्रीम। एहा कमांड गुडीकु इनपुट दिए। एहार फाइल डिस्क्रिप्टर हेउछि 0। स्टैंडर्ड आउट हेउछि स्टैंडर्ड आउटपुट स्ट्रीम। एहा कमांड गुडीकरू आउटपुट देखाए। एहार फाइल डिस्क्रिप्टर 1 अटे। स्टैंडर्ड एरर हेउछि स्टैंडर्ड एरर स्ट्रीम। एहा कमांड गुडीकरू एरर आउटपुट देखाए। एथिरे फाइल डिस्क्रिप्टर 2 अछि। इनपुट स्ट्रीम प्रोग्राम को इनपुट दिए। बाय डिफॉल्ट एहा टर्मिनल की स्ट्रोक रु नै थाए। आउटपुट स्ट्रीम डिफॉल्ट भाबरे टर्मिनल रे टेक्स्ट कैरेक्टर प्रिंट करे। टर्मिनल टे प्रकृत रे एक ASCII टाइपराइटर बा डिस्प्ले टर्मिनल थिला। मात्र एबे एहा प्रायतः ग्राफिकल डेस्कटॉप उपरे एक टेक्स्ट विंडो। आमे देखिछु जे तीनोटी स्ट्रीम किछि फाइल सहित डिफॉल्ट भाबरे संयुक्त थाए। मात्र लिनक्स रे आमे एही डिफॉल्ट गुण को बदलाई परिबा। आमे एही तीनोटी स्ट्रीम को अन्य फाइल सहित संयुक्त करि परिबा। एही प्रक्रियाटी को रिडायरेक्शन कुहा जाय। तीनोटी स्ट्रीम रे रिडायरेक्शन किपरि हुए चलंतु देखिबा। स्टैंडर्ड इनपुट किपरि रिडायरेक्ट हुए प्रथमे देखिबा। आमे लेफ्ट एंगल ब्रैकेट ऑपरेटर व्यवहार करी एक फाइल रु स्टैंडर्ड इन रिडायरेक्ट करू। एहा किपरि हुए चलंतु देखिबा। आमे जानिछु जे डब्ल्यूसी कमांड टी एक फाइल रे थिबा धाड़ी शब्द ओ कैरेक्टर संख्या जानिबा पय व्यवहृत हुए। टर्मिनल विंडो रे डब्ल्यूसी टाइप करंतु। एबे एंटर दाबंतु। कौन हुए हमर एक ब्लिंकिंग कर्सर अछि। एहार अर्थ हमको कीबोर्ड माध्यमरे एंटर करिबाकू हेबो। किछि टेक्स्ट एंटर करंतु। मने करंतु दिस ट्यूटोरियल इज वेरी इंपोर्टेंट। एबे एंटर दाबंतु। एबे कंट्रोल ओ डी को एकाठी दाबंतु। आमे एंटर करिथिबा धाडी उपरे एबे कमांड काम करिवो। कमांड टी टर्मिनल रे एक आउटपुट देबो। एठारे डब्ल्यूसी कमांड परे कोनोसी फाइल दिया जाय नाही। तेनु एहा स्टैंडर्ड इनपुट स्ट्रीम रु इनपुट निए। एबे स्टैंडर्ड इनपुट स्ट्रीम टी डिफॉल्ट भाबरे कीबोर्ड सहित संयुक्त अछि। एनु डब्ल्यूसी कीबोर्ड रु इनपुट नेबो। एबे आमे जदि डब्ल्यूसी स्पेस लेफ्ट एंगल ब्रैकेट स्पेस टेस्ट1 डॉट टीएक्सटी लेखिबा डब्ल्यूसी हमकु टेस्ट1 डॉट टीएक्सटी फाइल रे थिबा धाड़ी शब्द ओ कैरेक्टर संख्या कहिबो। एबे डब्ल्यूसी स्पेस टेस्ट1 डॉट टीएक्सटी टाइप करंतु। आमे सही समान परिणाम देखिबा। तेबे पार्थक्य कोन? आमे डब्ल्यूसी स्पेस टेस्ट1 डॉट टीएक्सटी लेखिले कमांड टी टेस्ट1 डॉट टीएक्सटी फाइल खोली एथिरु रीड करे।
ମାତ୍ର ଯଦି ଆମେ ଡବ୍ଲ୍ୟୁସି ସ୍ପେସ୍ ଲେଫ୍ଟ ଆଙ୍ଗଲ୍ ବ୍ରାକେଟ୍ ଟେଷ୍ଟ1 ଡଟ୍ ଟିଏକ୍ସଟି ଲେଖିବା ଡବ୍ଲ୍ୟୁସି ଓପନ୍ କରିବାକୁ କୌଣସି ଫାଇଲ୍ ପାଏ ନାହିଁ। ଏହା ପରିବର୍ତ୍ତେ ଷ୍ଟାଣ୍ଡରଦିନ ରୁ ହୋଇଥିବା ଇନପୁଟ୍ ନେବା ପାଇଁ ଖୋଜେ। ବର୍ତ୍ତମାନ ଆମେ ଟେଷ୍ଟ1 ଡଟ୍ ଟିଏକ୍ସଟି ଫାଇଲ୍ କୁ ଷ୍ଟାଣ୍ଡରଦିନ ଡାଇରେକ୍ଟ କରିଛୁ। ଏଣୁ କମାଣ୍ଡ୍ ଟି ଟେଷ୍ଟ1 ରୁ ରିଡ୍ କରେ। ମାତ୍ର ପ୍ରକୃତରେ ଷ୍ଟାଣ୍ଡରଦିନ କୁ ଡାଟା କେଉଁଠାରୁ ଆସୁଛି ତାହା ବିଷୟରେ ଜାଣେ ନାହିଁ। ତେବେ ଷ୍ଟାଣ୍ଡାର୍ଡ ଇନପୁଟ୍ କିପରି ରିଡାଇରେକ୍ଟ କରାଯିବ ତାହା ଆମେ ଦେଖିଲେ। ଏବେ ଷ୍ଟାଣ୍ଡାର୍ଡ ଆଉଟପୁଟ୍ ଓ ଷ୍ଟାଣ୍ଡାର୍ଡ ଏରର୍ କିପରି ରିଡାଇରେକ୍ଟ କରାଯିବ ତାହା ଦେଖିବା। ଏକ ଫାଇଲ୍ କୁ ଆଉଟପୁଟ୍ ବା ଏରର୍ ରିଡାଇରେକ୍ଟ କରିବାର ଦୁଇଟି ଉପାୟ ଅଛି। ମନେକରନ୍ତୁ n ହେଉଛି ଫାଇଲ୍ ଡେସ୍କ୍ରିପ୍ଟର। n ଗୋଟିଏ ରାଇଟ୍ ଆଙ୍ଗଲ୍ ବ୍ରାକେଟ୍ ଏକ ଫାଇଲ୍ କୁ ଫାଇଲ୍ ଡେସ୍କ୍ରିପ୍ଟର n ରୁ ଆଉଟପୁଟ୍ ରିଡାଇରେକ୍ଟ କରେ। ଫାଇଲ୍ ପାଇଁ ଆପଣଙ୍କର ରାଇଟ୍ ଅଥରିଟି ରହିଥିବା ଆବଶ୍ୟକ। ଫାଇଲ୍ ଟି ପୂର୍ବରୁ ନଥିଲେ ଏହା ତିଆରି ହୁଏ। ଏହା ପୂର୍ବରୁ ରହିଥିଲେ ଏଥିରେ ଥିବା କଣ୍ଟେଣ୍ଟ ଗୁଡ଼ିକ କୌଣସି ଚେତାବନୀ ବିନା ନଷ୍ଟ ହୋଇଯାଏ। n ଦୁଇଟି ରାଇଟ୍ ଆଙ୍ଗଲ୍ ବ୍ରାକେଟ୍ ମଧ୍ୟ ଏକ ଫାଇଲ୍ ରେ ଫାଇଲ୍ ଡେସ୍କ୍ରିପ୍ଟର n ରୁ ଆଉଟପୁଟ୍ ରିଡାଇରେକ୍ଟ କରେ। ପୁନଶ୍ଚ ଏହି ଫାଇଲ୍ ପାଇଁ ଆପଣଙ୍କର ରାଇଟ୍ ଅଥରିଟି ରହିଥିବା ଆବଶ୍ୟକ। ଫାଇଲ୍ ଟି ପୂର୍ବରୁ ନଥିଲେ ଏହା ତିଆରି ହୁଏ। ଏହା ପୂର୍ବରୁ ରହିଥିଲେ ଏଥିରେ ଆଉଟପୁଟ୍ ଟି ଆପେଣ୍ଡ୍ ହୋଇଯାଏ। ଗୋଟିଏ ରାଇଟ୍ ଆଙ୍ଗଲ୍ ବ୍ରାକେଟ୍ କିମ୍ବା ଡବଲ୍ ରାଇଟ୍ ଆଙ୍ଗଲ୍ ବ୍ରାକେଟ୍ ରେ n ଟି ଫାଇଲ୍ ଡେସ୍କ୍ରିପ୍ଟର କୁ ବୁଝାଏ। ଏହା ବାହାର କରିଦିଆଗଲେ ଫାଇଲ୍ ଡେସ୍କ୍ରିପ୍ଟର 1 କୁ ଷ୍ଟାଣ୍ଡାର୍ଡ ଆଉଟପୁଟ୍ ଭାବରେ ଧରାଯାଏ। ତେଣୁ ଏକ ରାଇଟ୍ ଆଙ୍ଗଲ୍ ବ୍ରାକେଟ୍ 1 ରାଇଟ୍ ଆଙ୍ଗଲ୍ ବ୍ରାକେଟ୍ ସହିତ ସମାନ। ମାତ୍ର ଏରର୍ ଷ୍ଟ୍ରିମ୍ ରିଡାଇରେକ୍ଟ କରିବାକୁ ଦୁଇଟି ରାଇଟ୍ ଆଙ୍ଗଲ୍ ବ୍ରାକେଟ୍ ବା ଦୁଇଟି ଡବଲ୍ ରାଇଟ୍ ଆଙ୍ଗଲ୍ ବ୍ରାକେଟ୍ ବ୍ୟବହାର କରିବାକୁ ହେବ। ଏହାକୁ ପ୍ରାକ୍ଟିକାଲି ଦେଖିବା। ଗତ ଉଦାହରଣରୁ ଆମେ ଦେଖିଲେ ଯେ ଏକ ଫାଇଲ୍ ବା ଷ୍ଟାଣ୍ଡରଦିନ ରେ ଡବ୍ଲ୍ୟୁସି କମାଣ୍ଡ୍ ର ଫଳ ଟର୍ମିନାଲ୍ ୱିଣ୍ଡୋରେ ଡିସ୍ପ୍ଲେ ହୋଇଛି। ଏହା ଟର୍ମିନାଲ୍ ରେ ନ ଦେଖାଯିବା ପାଇଁ କଣ କରିବା? ସୂଚନାଟି ପରେ ବ୍ୟବହୃତ ହେବା ପାଇଁ ଆମେ ଏହାକୁ ଫାଇଲ୍ ରେ ରଖିବାକୁ ଚାହୁଁ। ଡବ୍ଲ୍ୟୁସି ଡିଫଲ୍ଟ ଭାବରେ ନିଜର ଆଉଟପୁଟ୍ କୁ ଷ୍ଟାଣ୍ଡାର୍ଡ ଆଉଟ୍ ରେ ରାଇଟ୍ କରେ। ଷ୍ଟାଣ୍ଡାର୍ଡ ଆଉଟ୍ ଟି ଡିଫଲ୍ଟ ଭାବରେ ଟର୍ମିନାଲ୍ ୱିଣ୍ଡୋ ସହିତ ସଂଯୁକ୍ତ ଥାଏ। ଏଣୁ ଆମେ ଆଉଟପୁଟ୍ ଟିକୁ ଟର୍ମିନାଲ୍ ୱିଣ୍ଡୋରେ ଦେଖୁ। ମାତ୍ର ଯଦି ଆମେ ଏକ ଫାଇଲ୍ ରେ ଷ୍ଟାଣ୍ଡାର୍ଡ ଆଉଟ୍ କୁ ରିଡାଇରେକ୍ଟ କରିପାରିଲେ ଡବ୍ଲ୍ୟୁସି କମାଣ୍ଡ୍ ରୁ ମିଳିଥିବା ଆଉଟପୁଟ୍ ସେହି ଫାଇଲ୍ ରେ ରାଇଟ୍ ହୋଇଯାଏ। ମନେକରନ୍ତୁ ଆମେ ଡବ୍ଲ୍ୟୁସି ସ୍ପେସ୍ ଟେଷ୍ଟ1 ଡଟ୍ ଟିଏକ୍ସଟି ରାଇଟ୍ ଆଙ୍ଗଲ୍ ବ୍ରାକେଟ୍ ଡବ୍ଲ୍ୟୁସି ଅଣ୍ଡରସ୍କୋର ରିଜଲ୍ଟ ଡଟ୍ ଟିଏକ୍ସଟି ଲେଖି ଏଣ୍ଟର୍ ଦାବିବା। ଏହା ପ୍ରକୃତରେ ହୋଇଛି କି ନାହିଁ ଦେଖିବାକୁ ଏବେ ଆମେ କ୍ୟାଟ୍ କମାଣ୍ଡ୍ ଦ୍ୱାରା ଡବ୍ଲ୍ୟୁସି ଅଣ୍ଡରସ୍କୋର ରିଜଲ୍ଟସ୍ ଡଟ୍ ଟିଏକ୍ସଟି ର କଣ୍ଟେଣ୍ଟ ଗୁଡ଼ିକ ଡିସ୍ପ୍ଲେ କରିପାରିବା। ହଁ, ଏଥିରେ ଅଛି। ମନେକରନ୍ତୁ ସେହି ସମାନ ଡିରେକ୍ଟୋରୀରେ ଆମର ଆଉ ଏକ ଟେଷ୍ଟ2 ଫାଇଲ୍ ଅଛି। ଏବେ ଆମେ ପୁଣି ଟେଷ୍ଟ2 ଫାଇଲ୍ ସହିତ କମାଣ୍ଡ୍ ଏକ୍ଜିକ୍ୟୁଟ୍ କରିବା। ଆମେ ଡବ୍ଲ୍ୟୁସି ସ୍ପେସ୍ ଟେଷ୍ଟ2 ଡଟ୍ ଟିଏକ୍ସଟି ରାଇଟ୍ ଆଙ୍ଗଲ୍ ବ୍ରାକେଟ୍ ଡବ୍ଲ୍ୟୁସି ଅଣ୍ଡରସ୍କୋର ରିଜଲ୍ଟସ୍ ଡଟ୍ ଟିଏକ୍ସଟି ଟାଇପ୍ କରିବା। ତେଣୁ ଡବ୍ଲ୍ୟୁସି ଅଣ୍ଡରସ୍କୋର ରିଜଲ୍ଟସ୍ ଫାଇଲ୍ ର କଣ୍ଟେଣ୍ଟ ଗୁଡ଼ିକ ଓଭର୍ ରାଇଟ୍ ହୋଇଯିବ। ଚାଲନ୍ତୁ ଏହା ଦେଖିବା। ଏହା ପରିବର୍ତ୍ତେ ଆମେ ଯଦି ଡବ୍ଲ୍ୟୁସି ସ୍ପେସ୍ ଟେଷ୍ଟ1 ଡଟ୍ ଟିଏକ୍ସଟି ରାଇଟ୍ ଆଙ୍ଗଲ୍ ବ୍ରାକେଟ୍ ଦୁଇଥର ଡବ୍ଲ୍ୟୁସି ଅଣ୍ଡରସ୍କୋର ରିଜଲ୍ଟସ୍ ଡଟ୍ ଟିଏକ୍ସଟି ଲେଖୁ, ତେବେ ନୂତନ କଣ୍ଟେଣ୍ଟ ଡବ୍ଲ୍ୟୁସି ଅଣ୍ଡରସ୍କୋର ରିଜଲ୍ଟସ୍ ଡଟ୍ ଟିଏକ୍ସଟି ଫାଇଲ୍ ର ସାମ୍ପ୍ରତିକ କଣ୍ଟେଣ୍ଟ ଗୁଡ଼ିକ ଓଭର୍ ରାଇଟ୍ ନକରି ଆପେଣ୍ଡ୍ କରିଦିଏ। ଚାଲନ୍ତୁ ଏହା ମଧ୍ୟ ଦେଖିବା। ଷ୍ଟାଣ୍ଡାର୍ଡ ଏରର୍ ରିଡାଇରେକ୍ଟିଂ ମଧ୍ୟ ସେହିଭଳି ହୁଏ। ଏକମାତ୍ର ପାର୍ଥକ୍ୟ ହେଉଛି ଏହି ପରିସ୍ଥିତିରେ ରାଇଟ୍ ଆଙ୍ଗଲ୍ ବ୍ରାକେଟ୍ ବା ଡବଲ୍ ରାଇଟ୍ ଆଙ୍ଗଲ୍ ବ୍ରାକେଟ୍ ପୂର୍ବରୁ ଆମକୁ ଷ୍ଟାଣ୍ଡାର୍ଡ ଏରର୍ ର ଫାଇଲ୍ ଡେସ୍କ୍ରିପ୍ଟର ସଂଖ୍ୟା ଉଲ୍ଲେଖ କରିବାକୁ ହେବ। ଏଏ ନାମକ ଫାଇଲ୍ ନାହିଁ ବୋଲି ଆମେ ଜାଣିଥିବାରୁ ଡବ୍ଲ୍ୟୁସି ସ୍ପେସ୍ ଏଏ ଲେଖିବା। ସେଲ୍ ଟି ନୋ ସଚ୍ ଫାଇଲ୍ ଓର୍ ଡିରେକ୍ଟୋରୀ ଏରର୍ ଦେଖାଇବ। ମନେକରନ୍ତୁ ଆମେ ସ୍କ୍ରିନ୍ ରେ ଏରର୍ ମେସେଜ୍ ଚାହୁଁନେ, ତାହାକୁ ଅନ୍ୟ କୌଣସି ଫାଇଲ୍ ରେ ରିଡାଇରେକ୍ଟ କରାଯାଇପାରେ। ସେଥିପାଇଁ ଆମେ ଡବ୍ଲ୍ୟୁସି ସ୍ପେସ୍ ଏଏ ସ୍ପେସ୍ 2 ରାଇଟ୍ ଆଙ୍ଗଲ୍ ବ୍ରାକେଟ୍ ଏରରଲଗ୍ ଡଟ୍ ଟିଏକ୍ସଟି କମାଣ୍ଡ୍ ଦେଇପାରିବା। ଏବେ ଟର୍ମିନାଲ୍ ରେ ଏରର୍ ଦେଖା ନଯାଇ ଏରରଲଗ୍ ଡଟ୍ ଟିଏକ୍ସଟି ଫାଇଲ୍ ରେ ଲେଖି ହୋଇଯିବ। ଆମେ ଏହାକୁ କ୍ୟାଟ୍ ସ୍ପେସ୍ ଏରରଲଗ୍ ଡଟ୍ ଟିଏକ୍ସଟି କମାଣ୍ଡ୍ ଦ୍ୱାରା ଦେଖିପାରିବା। ମନେକରନ୍ତୁ ଏବେ ମୁଁ କ୍ୟାଟ୍ ସ୍ପେସ୍ ବିବିବି ସ୍ପେସ୍ 2 ରାଇଟ୍ ଆଙ୍ଗଲ୍ ବ୍ରାକେଟ୍ ଏରରଲଗ୍ ଡଟ୍ ଟିଏକ୍ସଟି କମାଣ୍ଡ୍ ଚଲାଇ ଅନ୍ୟ କିଛି ଏରର୍ କଲି। ତେବେ ପୂର୍ବ ଏରର୍ ଟି ଓଭର୍ ରାଇଟ୍ ହୋଇ ନୂତନ ଏରର୍ ଦେଖାଯିବ। କ୍ୟାଟ୍ ସ୍ପେସ୍ ଏରରଲଗ୍ ଡଟ୍ ଟିଏକ୍ସଟି ଦେଖନ୍ତୁ।
ମାତ୍ର ଆମେ ସବୁ ଏରର୍ ର ତାଲିକା ଚାହିଁଲେ କଣ କରିବା? ଆମେ ଡବ୍ଲ୍ୟୁସି ସ୍ପେସ୍ ଏଏ ସ୍ପେସ୍ 2 ରାଇଟ୍ ଆଙ୍ଗେଲ୍ ବ୍ରାକେଟ୍ 2 ଥର ଏରରଲଗ୍ ଡଟ୍ ଟିଏକ୍ସଟି କମାଣ୍ଡ୍ ରନ୍ କରିବା। କ୍ୟାଟ୍ କମାଣ୍ଡ୍ ବ୍ୟବହାର କରି ଯାଞ୍ଚ କରିବା। ଷ୍ଟାଣ୍ଡାର୍ଡ ଆଉଟ୍, ଷ୍ଟାଣ୍ଡାର୍ଡ ଇନ୍, ଷ୍ଟାଣ୍ଡାର୍ଡ ଏରର୍ ଏହି ତିନୋଟି ଷ୍ଟ୍ରିମ୍ ସ୍ୱତନ୍ତ୍ର ଭାବରେ କିପରି ରିଡାଇରେକ୍ଟ ଓ ମ୍ୟାନିପୁଲେଟ୍ ହୁଅନ୍ତି ତାହା ଆମେ ଦେଖିଲେ। ମାତ୍ର ଏହି ଅବଧାରଣାର ପ୍ରକୃତ କ୍ଷମତା ସେତେବେଳେ ମାପି ହୁଏ ଯେତେବେଳେ ଆମେ ଷ୍ଟ୍ରିମ୍ ଗୁଡ଼ିକୁ ଏକା ସାଙ୍ଗରେ ମ୍ୟାନିପୁଲେଟ୍ କରିପାରୁ, ଅର୍ଥାତ୍ ବିଭିନ୍ନ ଷ୍ଟ୍ରିମ୍ କୁ ସଂଯୁକ୍ତ କରୁ। ଏହି ପ୍ରକ୍ରିୟାକୁ ପାଇପଲାଇନିଂ କୁହାଯାଏ। କମାଣ୍ଡ୍ ର ଶୃଙ୍ଖଳ ତିଆରି କରିବାକୁ ପାଇପ୍ ଗୁଡ଼ିକ ବ୍ୟବହୃତ ହୁଏ। ଏକ ପାଇପ୍ ଶୃଙ୍ଖଳରେ ଥିବା ଗୋଟିଏ କମାଣ୍ଡ୍ ର ଆଉଟପୁଟ୍ ସହିତ ପରବର୍ତ୍ତୀ କମାଣ୍ଡ୍ ର ଇନପୁଟ୍ ସହିତ ସଂଯୁକ୍ତ କରେ। ଏହା କମାଣ୍ଡ 1 ଭର୍ଟିକାଲ୍ ବାର୍ କମାଣ୍ଡ 2 ହାଇଫେନ୍ ଅପ୍ସନ୍ ଭର୍ଟିକାଲ୍ ବାର୍ କମାଣ୍ଡ 3 ହାଇଫେନ୍ ଅପ୍ସନ୍ 1 ହାଇଫେନ୍ ଅପ୍ସନ୍ 2 ଭର୍ଟିକାଲ୍ ବାର୍ କମାଣ୍ଡ 4 ଭଳି ଦେଖାଯାଏ। ମନେକରନ୍ତୁ କରେଣ୍ଟ୍ ଡିରେକ୍ଟୋରୀରେ ଥିବା ସବୁ ଫାଇଲ୍ ଓ ଡିରେକ୍ଟୋରୀ ସଂଖ୍ୟା ଆମେ ଜାଣିବାକୁ ଚାହୁଁଛେ। ଆମେ କଣ କରିପାରିବା? ଆମେ ଜାଣିଛୁ ଯେ ଏଲଏସ୍ ସ୍ପେସ୍ -l କମାଣ୍ଡଟି କରେଣ୍ଟ୍ ଡିରେକ୍ଟୋରୀରେ ଥିବା ସମସ୍ତ ଫାଇଲ୍ ଓ ଡିରେକ୍ଟୋରୀର ତାଲିକା କରେ। ଆଉଟପୁଟ୍ ଟିକୁ ଆମେ ଏଲଏସ୍ ସ୍ପେସ୍ -l ରାଇଟ୍ ଆଙ୍ଗେଲ୍ ବ୍ରାକେଟ୍ ଫାଇଲ୍ସ ଡଟ୍ ଟିଏକ୍ସଟି ଫାଇଲ୍ କୁ ରିଡାଇରେକ୍ଟ କରିପାରିବା। କ୍ୟାଟ୍ ସ୍ପେସ୍ ଫାଇଲ୍ସ ଡଟ୍ ଟିଏକ୍ସଟି ରନ୍ କରନ୍ତୁ। ଏବେ ପ୍ରତି ଧାଡି ଫାଇଲ୍ କିମ୍ବା ଡିରେକ୍ଟୋରୀର ନାମ ଅଟେ। ଆମେ ଫାଇଲ୍ ରେ ଥିବା ମୋଟ ଧାଡି ସଂଖ୍ୟା ମାପିବାକୁ ହେଲେ ଫାଇଲ୍ସ ଡଟ୍ ଟିଏକ୍ସଟି ବ୍ୟବହାର କରିପାରିବା। ଏହା ଆମେ ଡବ୍ଲ୍ୟୁସି ସ୍ପେସ୍ -l ଫାଇଲ୍ସ ଡଟ୍ ଟିଏକ୍ସଟି କମାଣ୍ଡ୍ ବ୍ୟବହାର କରି କରିପାରିବା। ଏହା ଆମର ଉଦ୍ଦେଶ୍ୟକୁ ଚରିତାର୍ଥ କରୁଥିଲେ ମଧ୍ୟ ଏଥିରେ କିଛି ସମସ୍ୟା ଅଛି। ପ୍ରଥମେ ଏକ ମଧ୍ୟବର୍ତ୍ତୀ ଫାଇଲ୍ ଆବଶ୍ୟକ। ଏଠାରେ ଏହା ହେଉଛି ଫାଇଲ୍ସ ଡଟ୍ ଟିଏକ୍ସଟି। ପ୍ରଥମ କମାଣ୍ଡଟି ଯଦିଓ ବହୁତ ଡାଟା ଦିଏ ତେବେ ଏହା ଅଯଥାରେ ଡିସ୍କ ମେମୋରିର ଜାଗା ନେଇଯାଏ। ବହୁ କମାଣ୍ଡ୍ ଗୁଡ଼ିକୁ ଶୃଙ୍ଖଳ କରିବା ପାଇଁ ମଧ୍ୟ ଏହି ପ୍ରକ୍ରିୟାଟି ଧୀର ଅଟେ। ଏହିଭଳି ପାଇପ୍ ବ୍ୟବହାର କରି ଆମେ ଏହାକୁ ଆହୁରି ସହଜ କରିପାରିବା। ଆମେ ଏଲଏସ୍ ସ୍ପେସ୍ -l ଭର୍ଟିକାଲ୍ ବାର୍ ଡବ୍ଲ୍ୟୁସି ସ୍ପେସ୍ -l ଲେଖି ଆହୁରି ସହଜରେ ସେହି ସମାନ ଫଳ ପାଇପାରିବା। ଏଲଏସ୍ କମାଣ୍ଡ୍ ରୁ ବାହାରିଥିବା ଆଉଟପୁଟ୍ ଡବ୍ଲ୍ୟୁସି କମାଣ୍ଡ୍ ପାଇଁ ଇନପୁଟ୍ ହୋଇଯାଏ। ପାଇପ୍ ବ୍ୟବହାର କରି ଆମେ ଆହୁରି ଦୀର୍ଘ ଶୃଙ୍ଖଳ ଯୋଗ କରିପାରିବା। ପାଇପ୍ ଗୁଡ଼ିକର ଏକ ସାଧାରଣ ବ୍ୟବହାରଟି ହେଉଛି ଏକାଧିକ ପେଜ୍ ଡିସ୍ପ୍ଲେ ରିଡ୍ କରିବା। ସିଡି ସ୍ପେସ୍ ସ୍ଲାସ୍ ୟୁଜର୍ ସ୍ଲାସ୍ ବିନ୍। ଆମେ ବର୍ତ୍ତମାନ ବିନ୍ ଡିରେକ୍ଟୋରୀରେ ଅଛୁ। ଏବେ ଏଲଏସ୍ -l ରନ୍ କରିବା। ଆମେ ଆଉଟପୁଟ୍ ଟିକୁ ସଠିକ୍ ଭାବରେ ଦେଖିପାରୁନେ, ମାତ୍ର ଏହାକୁ ପାଇପ୍ ସହିତ ଏକାଠି ବ୍ୟବହାର କଲେ ଦେଖିପାରିବା। ତାଲିକାରେ ଦେଖିବାକୁ ଏଣ୍ଟର୍ ଦାବନ୍ତୁ। ଏଥିରୁ ବାହାରିବାକୁ q ଦାବନ୍ତୁ। ଏହି କିଛି କମାଣ୍ଡ୍ ଫାଇଲ୍ ସହିତ କାମ କରିବାରେ ଆମକୁ ସାହାଯ୍ୟ କରେ। ଆହୁରି ବହୁତ କମାଣ୍ଡ୍ ଅଛି। ଆମେ ଦେଖିଥିବା ପ୍ରତି କମାଣ୍ଡ୍ ର ଆହୁରି ବହୁତ ଅପ୍ସନ୍ ଅଛି। ମ୍ୟାନ୍ କମାଣ୍ଡ୍ ବ୍ୟବହାର କରି ସେଗୁଡ଼ିକ ବିଷୟରେ ଅଧିକ ଦେଖିବାକୁ ମୁଁ ପ୍ରୋତ୍ସାହିତ କରିବି। କମାଣ୍ଡ୍ ବିଷୟରେ ଶିଖିବାର ସର୍ବୋତ୍ତମ ଉପାୟ ହେଉଛି ବାରମ୍ବାର ତାହାକୁ ବ୍ୟବହାର କରିବା। ଏହା ଟ୍ୟୁଟୋରିଆଲ୍ ର ସମାପ୍ତିକୁ ଆଣେ। ସ୍ପୋକେନ୍ ଟ୍ୟୁଟୋରିଆଲ୍ ଟକ୍ ଟୁ ଏ ଟିଚର୍ ପ୍ରୋଜେକ୍ଟର ଏକ ଅଂଶ, ଯାହା ଭାରତ ସରକାରଙ୍କ MHRD ର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ୍ ଦ୍ୱାରା ସମର୍ଥିତ। ନିମ୍ନ ଲିଙ୍କ୍ ରେ ଏହି ବିଷୟରେ ଅଧିକ ସୂଚନା ଉପଲବ୍ଧ ଅଛି। IIT ମୁମ୍ବଇ ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।